ସନ୍ଧି କହିଲେ କ'ଣ ବୁଝ ବା ସନ୍ଧି କ'ଣ? ଦୁଇ କିମ୍ବା ଅଧିକ ଶବ୍ଦ ବର୍ଣ୍ଣ ଯୋଗ ହେଲା ବେଳେ ଧ୍ୱନିରେ ଯେଉଁ ପରିବର୍ତ୍ତନ ହୁଏ ସେହିକୁ ସନ୍ଧି କୁହାଯାଏ। ସନ୍ଧିର ମୁଖ୍ୟ ପ୍ରକାର ଭେଦ ବିଷୟରେ ଏବେ ଆଲୋଚନା କରିବା। ପ୍ରଥମେ ସ୍ୱର ସନ୍ଧି। ସ୍ୱରଯୁକ୍ତ ସ୍ୱର ଯୋଗ ହେଲେ ସ୍ୱର ସନ୍ଧି ହୁଏ। ଉଦାହରଣ ଏବେ ନେବା। ଦେବଯୁକ୍ତ ଆଳୟ ଦେବାଳୟ, ବିଦ୍ୟାଯୁକ୍ତ ଆଳୟ ବିଦ୍ୟାଳୟ, ରାଜାଯୁକ୍ତ ଅଧିକାର ରାଜାଧିକାର। ଦ୍ୱିତୀୟରେ ବ୍ୟଞ୍ଜନ ସନ୍ଧି। ବ୍ୟଞ୍ଜନଯୁକ୍ତ ବ୍ୟଞ୍ଜନ ଯୋଗ ହେଲେ ବ୍ୟଞ୍ଜନ ସନ୍ଧି ହୁଏ। ଉଦାହରଣ ସତ୍ୟଯୁକ୍ତ ବାଦୀ ସତ୍ୟବାଦୀ, ଦୁଃଖଯୁକ୍ତ ଭୋଗ ଦୁଃଖ ଭୋଗ, ଗୀତ ଲୋକଗୀତ। ନେକ୍ସଟ ଯିବା ବିସର୍ଗ ସନ୍ଧି। ତୃତୀୟରେ ବିସର୍ଗ ସନ୍ଧି। ବିସର୍ଗଯୁକ୍ତ ବିସର୍ଗ ସହିତ ଯୋଗ ହେଇ ହୁଏ। ଉଦାହରଣ ଦୁବିସର୍ଗ ଯୁକ୍ତ ଖ ଦୁଃଖ, ନିବିସର୍ଗ ଯୁକ୍ତ ସ୍ୱା ନିଶ୍ୱାସ, ନିବିସର୍ଗ ଯୁକ୍ତ କଳଙ୍କ ନିଷ୍କଳଙ୍କ। ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ଦେବାଳୟ ବିଦ୍ୟାଳୟ ସ୍ୱର ସନ୍ଧି। ସତ୍ୟବାଦୀ ବ୍ୟଞ୍ଜନ ସନ୍ଧି। ଦୁଃଖ ନିଶ୍ୱାସ ବିସର୍ଗ ସନ୍ଧି। ସନ୍ଧି ବିଚ୍ଛେଦ କରିବା ଏବେ। ଦେବାଳୟ ଦେବଯୁକ୍ତ ଆଳୟ ଦେବାଳୟ, ସତ୍ୟବାଦୀ ସତ୍ୟଯୁକ୍ତ ବାଦୀ, ଦୁଃଖ ଦୁବିସର୍ଗ ଯୁକ୍ତ ଖ। ସନ୍ଧି ପ୍ରଥମ କ୍ୱେଶ୍ଚନ, ଦେବାଳୟ କେଉଁ ସନ୍ଧି? ଉତ୍ତର ସନ୍ଧି। ଦେବଯୁକ୍ତ ଆଳୟ, ଉତ୍ତର ଦେବାଳୟ। ସତ୍ୟବାଦୀ କେଉଁ ସନ୍ଧି? ଉତ୍ତର ବ୍ୟଞ୍ଜନ ସନ୍ଧି। ସତ୍ୟଯୁକ୍ତ ବାଦୀ, ଉତ୍ତର ସତ୍ୟବାଦୀ। ଦୁଃଖ କେଉଁ ସନ୍ଧି? ଉତ୍ତର ବିସର୍ଗ ସନ୍ଧି। ଦୁବିସର୍ଗ ଯୁକ୍ତ ଖ, ଉତ୍ତର ଦୁଃଖ। ଦେବାଳୟ କେଉଁ ସନ୍ଧି? ଉତ୍ତର ସ୍ୱର ସନ୍ଧି। ବିଦ୍ୟାଯୁକ୍ତ ଆଳୟ, ଉତ୍ତର ବିଦ୍ୟାଳୟ। ଲୋକଗୀତ କେଉଁ ସନ୍ଧି? ଉତ୍ତର ବ୍ୟଞ୍ଜନ ସନ୍ଧି। ଲୋକଯୁକ୍ତ ଗୀତ, ଉତ୍ତର ଲୋକଗୀତ। ନିଶ୍ୱାସ କେଉଁ ସନ୍ଧି? ଉତ୍ତର ବିସର୍ଗ ସନ୍ଧି। ନିବିସର୍ଗ ଯୁକ୍ତ ସ୍ୱା, ଉତ୍ତର ନିଶ୍ୱାସ। ରାଜାଧିକାର କେଉଁ ସନ୍ଧି? ଉତ୍ତର ସ୍ୱର ସନ୍ଧି। ରାଜାଯୁକ୍ତ ଅଧିକାର, ଉତ୍ତର ରାଜାଧିକାର। ନିଷ୍କଳଙ୍କ କେଉଁ ସନ୍ଧି? ଉତ୍ତର ବିସର୍ଗ ସନ୍ଧି। ନିବିସର୍ଗ ଯୁକ୍ତ କଳଙ୍କ, ଉତ୍ତର ନିଷ୍କଳଙ୍କ। ଗିରୀଶ କେଉଁ ସନ୍ଧି? ଉତ୍ତର ସ୍ୱର ସନ୍ଧି। ଗିରିଯୁକ୍ତ ଈଶ, ଉତ୍ତର ଗିରୀଶ। ମହାତ୍ମା କେଉଁ ସନ୍ଧି?
उत्तर स्वर संधि। महायुक्त आत्मा उत्तर महात्मा। दुर्गम केउं संधि उत्तर व्यंजन संधि। दूरयुक्त गम उत्तर दुर्गम। कुकर्म केउं संधि उत्तर व्यंजन संधि। सुयुक्त कर्म उत्तर सुकर्म। परोपकार केउं संधि उत्तर स्वर संधि। परयुक्त उपकार उत्तर परोपकार। लोकेश केउं संधि उत्तर स्वर संधि। लोकयुक्त ईश उत्तर लोकेश। दुर्नीति केउं संधि उत्तर व्यंजन संधि। दुर्युक्त नीति उत्तर दुर्नीति। सद्गुण केउं संधि उत्तर व्यंजन संधि। सद्युक्त गुण उत्तर सद्गुण। मनोहर केउं संधि उत्तर स्वर संधि। मनयुक्त हर उत्तर मनोहर। शिवालय केउं संधि उत्तर स्वर संधि। शिवयुक्त आलय उत्तर शिवालय। दुर्बल केउं संधि उत्तर व्यंजन संधि। दुर्युक्त बल उत्तर दुर्बल। निर्मल केउं संधि उत्तर व्यंजन संधि। निर्युक्त मल उत्तर निर्मल। दुस्साहस केउं संधि उत्तर विसर्ग संधि। द्वय विसर्ग युक्त साहस उत्तर दुस्साहस। महोदय केउं संधि उत्तर स्वर संधि। महायुक्त उदय उत्तर महोदय। दुर्भाग्य केउं संधि उत्तर व्यंजन संधि। दुर्युक्त भाग्य उत्तर दुर्भाग्य। निरग केउं संधि उत्तर स्वर संधि। निर्युक्त रग उत्तर निरग। दुःखद केउं संधि उत्तर व्यंजन संधि। दुःखयुक्त द उत्तर दुःखद।